ରାଜା ଆଉ ସୁଇଟି ସନ୍ଧ୍ୟା ବେଳେ ବୁଲୁ ବୁଲୁ ଗୋଟିଏ ଗୁମ୍ଫା ପାଖରେ ପହଞ୍ଚି ଗଲେ। ମୌସମ କେତେ ବଢିଆ ହେଇଛି ନା? ହଁ, ଆଉ କେତେ ଥଣ୍ଡା ପବନ ବି ବହୁଛି, କିନ୍ତୁ ମତେ ଡର ଲାଗୁଛି। କେମିତି ଡର ରାଜ? ସୁଇଟି, ଏକରେ ତ ଆମେ ଛୋଟ ପିଲା, ଆଉ ଦେଖ ଅନ୍ଧାର ବି ହବାକୁ ଯାଉଛି। ଘରଠୁ କେତେ ଦୂର ଆସିଗଲେ ଆମେ ଦୁଇ ଜଣ। ଓହୋ ରାଜ, ତମେ ବହୁତ ଡରୁଆ। ହଉ ଚାଲ ଘରକୁ ଯିବା। ତାପରେ ଦୁହେଁ ଘରକୁ ଯିବାକୁ ବାହାରିଲେ, କିନ୍ତୁ ହଠାତ୍ ବର୍ଷା ହବାକୁ ଲାଗିଲା। ଦୁହେଁ ଦୌଡ଼ିକି ଗୁମ୍ଫା ଭିତରକୁ ଚାଲିଗଲେ। ଆରେ ୟାର, ଏ ବର୍ଷା କେତେବେଳେ ଛାଡ଼ିବ? ଇଏ ଜୋର ହବାକୁ ଲାଗିଲାଣି। ହଁ ରାଜ, ବର୍ଷା ତ ବଢିବାରେ ଲାଗୁଛି। ସୁଇଟି ଏମିତି କହୁଥିଲା, ଆଉ ହଠାତ୍ ଗୋଟିଏ ବଡ଼ ଗଛ ଗୁମ୍ଫା ସାମ୍ନାରେ ଭାଙ୍ଗି ପଡ଼ିଗଲା, ଆଉ ଗୁମ୍ଫାର ରାସ୍ତା ବନ୍ଦ ହେଇଗଲା। ରାଜ, ଏବେ ଆମେ ବାହାରକୁ କେମିତି ଯିବା? ୟାର, କିଛି ନା କିଛି ବାଟ ତ ଆମକୁ ଖୋଜିବାକୁ ହିଁ ପଡ଼ିବ। ହଉ ଚାଲ ଭିତରେ ଦେଖିବା କିଛି ରାସ୍ତା ଅଛି ନା ନାହିଁ। ଦୁହେଁ ଅନ୍ଧାରରେ ଚାଲିବାକୁ ଲାଗିଲେ, ଆଉ ସୁଇଟିକୁ କିଛି ଦୂରରୁ ଗୋଟିଏ ଆଲୋକ ଦେଖାଗଲା, ଆଉ ରାଜ ବି ସେଇ ଲାଇଟକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସୁଇଟି, ସେଟା କ'ଣ ହେଇପାରେ? ଚାଲ ଯାଇକି ଦେଖିବା। କିନ୍ତୁ ଯେତେବେଳେ ଦୁହେଁ ସେଇ ଲାଇଟ୍ ଆଡ଼କୁ ଚାଲିଲେ, ହଠାତ୍ ଲାଇଟ୍ ବନ୍ଦ ହବାକୁ ଲାଗିଲା, ଆଉ ହଠାତ୍ ଗୁଳି ଚାଲିବାର ଶବ୍ଦ ବି ଶୁଭିଲା। ରାଜ, ଚାଲ ପଳେଇବା। ନା, କାଳେ କାହାକୁ ଆମ ସାହାଯ୍ୟ ଦରକାର ଥିବ। ଚାଲ ଦେଖିକି ଆସିବା। ହଉ ଠିକ୍ ଅଛି, ତମେ କହୁଛ ଯଦି ଚାଲ ଦେଖିକି ଆସିବା। ଦୁହେଁ ଡରି ଡରି ଆଗକୁ ଚାଲିବାରେ ଲାଗିଲେ। କିଛି ବାଟ ଚାଲିଲା ପରେ ସୁଇଟି ଡରିଗଲା। ରାଜ, ସେ ଲାଇଟ୍ ଏଇଠି ହିଁ ଆସୁଥିଲା ନା? ହଁ ସୁଇଟି, କିନ୍ତୁ ସେଇଟା କ'ଣ ଥିଲା? ରାଜ, ସେପଟକୁ ଦେଖ, ଗୋଟେ ମୋଟା ଦୌଡ଼ି ପଡ଼ିଛି ସେଇଠି। ରାଜ ସେପଟକୁ ଯାଇ ଦେଖିଲା। ଆରେ ସୁଇଟି, ଇଏ ତ ଗୋଟେ ମଲା ସାପ। ଏମାନଙ୍କୁ କିଏ ମାରିଲେ? ଏମାନେ କାହାର କ'ଣ ବା ଅସୁବିଧା କରିଥିଲେ? ଚାଲ ଏମାନଙ୍କୁ ଆମେ ପୋତି ଦବା। ତାପରେ ସାପକୁ ଗୋଟେ ଗାତରେ ପୋତି ଦେଲେ, ଆଉ ତା ଉପରେ ଶୁଖିଲା ବରଗଛଟିଏ ରଖିଦେଲେ, ଆଉ ଆଗକୁ ବଢିବାକୁ ଲାଗିଲେ। କିନ୍ତୁ ରାଜ ଦେଖିଲା ହଠାତ୍ ସୁଇଟି କେମିତି ଗୋଟେ ଧ୍ୟାନରେ କ'ଣ ଗୋଟେ ଦେଖୁଛି। ଆରେ ସୁଇଟି, ସେଠି କ'ଣ ଦେଖୁଛ? ରାଜ ଦେଖ, ସେ ପଥର ଗୁଡ଼ା ଏତେ ସୁନା ଭଳି କେମିତି ଚମକୁଛି। ଚାଲ ଆମେ ଏହାକୁ ଆମ ସହିତ ନେଇଯିବା। ତାପରେ ଦୁହେଁ ସେଇ ସୁନା ପଥର ପାଖକୁ ଗଲେ। ଆରେ, ଏଇ ସୁନା ପଥର ଗୁଡ଼ା କେମିତି ଅଜବ ଦେଖାଯାଉଛି। ଲାଗୁଛି ଆ ଭିତରେ କ'ଣ ଗୋଟେ ଅଛି। ଆରେ ତମେ କେତେ ପାଗଳ, ଏଗୁଡିକ ପଡ଼ା ଅଣ୍ଡା। କିନ୍ତୁ ସୁନାର ଅଣ୍ଡା ବି କ'ଣ ଥାଏ କି? କେଜାଣି କେତେ ପ୍ରକାର ଜୀବ ଅଛନ୍ତି ଏ ଦୁନିଆରେ। ହେଇଥିବ କୋଉ ବିରଳ ଜୀବର। ଚାଲ ତାହେଲେ ରଖିଦିଅ ସେ ଅଣ୍ଡାକୁ, ନହେଲେ ଅଣ୍ଡା ଦେଇଥିବା ଜୀବଟି ଚିନ୍ତାରେ ପଡ଼ିଯିବ। ନା, ଚାଲ ଆଜି ଏଗୁଡାକ ନେଇଯିବା, ଆଉ ଆମ ସାଙ୍ଗମାନଙ୍କୁ ଦେଖିକି ପୁଣି ଆଣି ଏଇଠି ଆମେ ରଖିଦବା। ହଉ ଠିକ୍ ଅଛି, ମୋତେ ଅଣ୍ଡାକୁ ଦିଅ, ଆଉ ରାସ୍ତା ଖୋଜ। ବହୁତ ଅନ୍ଧାର ହେଇଗଲାଣି। ସେପଟେ ଦେଖ, ବୋଧେ ସେପଟେ ରାସ୍ତା ଅଛି ବାହାରକୁ ଯିବାକୁ। ଦୁହେଁ ସେଇ ରାସ୍ତା ଦେଇ ଗୁମ୍ଫାରୁ ବାହାରକୁ ବାହାରି ଆସିଲେ, ଆଉ ନିଜ ଘର ଆଡ଼କୁ ଚାଲିବାକୁ ଲାଗିଲେ। ଗୁମ୍ଫାରୁ ଯାଉ ଯାଉ ଘରକୁ ରାତି ହେଇକି ଯାଇଥିଲା। ରାଜ, ଜଲ୍ଦି କିଛି ବିଛେଇ ଦିଅ, ଏଇ ଅଣ୍ଡା ଗୁଡ଼ାକୁ ରଖିଦବା। ସୁଇଟି ଅଣ୍ଡା ଗୁଡ଼ାକୁ ତୁଳା ଉପରେ ରଖିଦେଲା, ଆଉ ଦୁହେଁ ଶୋଇକି ସେଇ ଅଣ୍ଡା ଗୁଡ଼ାକୁ ଦେଖିବାକୁ ଲାଗିଲେ। ଆଚ୍ଛା ସୁଇଟି, ଏଥିରୁ କ'ଣ ସୁନା ଚଢ଼େଇ ବାହାରିବ? ସୁନା ଚଢ଼େଇ ଥାଏ କି ପାଗଳ, କିନ୍ତୁ ସୁନା ଅଣ୍ଡା ଦିଆ କୁକୁଡ଼ା ଥାଏ, ବହିରେ ପଡ଼ିନୁ? ଦୁହେଁ କଥା ହଉ ହଉ ଶୋଇ ପଡ଼ିଲେ। ସକାଳୁ ଉଠିକି ଦୁହେଁ ଦେଖିଲେ କି ଦୁଇଟି ଯାକ ଅଣ୍ଡା ଫୁଟିକି ପଡ଼ିଛି। ରାଜ ଆଉ ସୁଇଟି କିଛି ବୁଝିପାରିଲେ ନାହିଁ। ରାଜ, ମୁଁ ମନା କରୁଥିଲି ଏମାନଙ୍କୁ ନ ଆଣିବା ପାଇଁ। ଦେଖ, ଆମ ଭୁଲ ପାଇଁ ଏମାନେ ଫାଟିଗଲେ। ସୁଇଟି, ଅଣ୍ଡା ଫାଟିନି, ସେଇ ଭିତରୁ ଛୁଆ ବାହାରିଛନ୍ତି। କାହିଁକି ନା ଯଦି ଅଣ୍ଡା ଫାଟିଥାନ୍ତା, ତାହେଲେ ଆ ଭିତରେ ଯାହା ଥାନ୍ତା ଏଇଠି ହିଁ ପଡ଼ିଥାନ୍ତା। କିନ୍ତୁ ଏଇଠି ସେମାନେ ନାହାନ୍ତି, ମାନେ ସେମାନେ ଏଇଠି କେଉଁଠି ଥିବେ। ଚାଲ ଖୋଜିବା। ରାଜ ଆଉ ସୁଇଟି ବହୁତ ଖୋଜିଲେ, କିନ୍ତୁ କିଛି ବି ମିଳିଲା ନାହିଁ। ତାପରେ ଦୁହେଁ ଥକି ଯାଇ ବସି ପଡ଼ିଲେ। ରାଜ, ସତରେ ଆମେ ବହୁତ ବଡ଼ ଭୁଲ କରିଛେ ଏମାନଙ୍କୁ ଏଠିକି ଆଣିକି। ସୁଇଟି, ଯାହା ହେଲା ଭୁଲି ଯାଅ। ଚାଲ ଅଙ୍କଲ ଆଣ୍ଟି ଆସିବା ଆଗରୁ ଘର ଆମେ ସଫା କରିଦବା। ତାପରେ ଦୁହେଁ ଘର କାମ କରିବାକୁ ଲାଗିଲେ। ତାପରେ ଯେତେବେଳେ ସେମାନେ ଥକି ଯାଇ ଶୋଇବାକୁ ଲାଗିଲେ, ହଠାତ୍ ସୁଇଟିକୁ ଲାଗିଲା ଯେମିତି କିଏ ତା ଆଙ୍ଗୁଠିକୁ ଚାଳୁଛି। ସୁଇଟିର ଆଖି ହଠାତ୍ ଖୋଲିଗଲା, ଆଉ ସେ ଚିଲେଇକି ଉଠି ପଡ଼ିଲା। କ'ଣ ହେଲା ସୁଇଟି, କ'ଣ ପାଇଁ ଏମିତି ଡରିଗଲ? ସୁଇଟି ବିନା କିଛି କହି ଗୋଟେ ଆଡ଼କୁ ଇସାରା କରିବାକୁ ଲାଗିଲା, ଆଉ ରାଜ ଯେତେବେଳେ ସେଇ ଆଡ଼କୁ ଦେଖିବାକୁ ଲାଗିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ସୁଇଟି, ଇଏ ତ ସାପ ଛୁଆ। ମୋତେ ଲାଗୁଛି ଇଏ ସେଇ ଅଣ୍ଡାରୁ ବାହାରିଛି। ହେଲେ ଅଣ୍ଡା ତ ସୁନାର ଥିଲା, ଇଏ ତ କିନ୍ତୁ କଳା ରଙ୍ଗର। ମୋତେ ଲାଗୁଛି ଇଏ ମୋତେ କାମୁଡୁଥିଲା। ନା ସୁଇଟି, କେଉଁ ଜୀବ ବିନା କାରଣରେ କାହାକୁ କ୍ଷତି କରନ୍ତି ନାହିଁ। ଆସ ଆସ, ମୋ ପାଖକୁ ଆସ, ମୁଁ କିଛି ବି କହିବିନି। ରାଜ, ଅଣ୍ଡା ତ ଦିଟା ଥିଲା, କିନ୍ତୁ ଇଏ ଗୋଟେ କେମିତି? କ'ଣ ସାଙ୍ଗ, ଆର ଜଣକ କୁଆଡ଼େ ଗଲା? ଏମିତି ଶୁଣିବା ମାତ୍ରେ ସାପ ରାଜ ହାତରୁ ଡେଇଁ ପଡ଼ିଲା, ଆଉ ଆଗକୁ ବଢ଼ିବାରେ ଲାଗିଲା। ଦୁହେଁ ବୁଝିଗଲେ ଯେ ଇଏ ସେମାନଙ୍କୁ ତା ଆର ସାଥୀ ପାଖକୁ ନେଇକି ଯାଉଛି।
ଦୁହେଁ ତା ପଛେ ପଛେ ଚାଲିବାକୁ ଲାଗିଲେ। ରାଜ ଆଉ କେତେ ବାଟ ନେଇକି ଯିବ ଇଏ ଆମକୁ, ମତେ କାଟିଲାଣି। ସୁଇଟି ଭୁଲ ବି ତ ଆମର ଥିଲା ନା, ସେଥିପାଇଁ ଏମାନ ଦୁଇ ଜଣଙ୍କୁ ମିଶେଇ ତାଙ୍କ ଘରେ ଛାଡ଼ିବା ଆମର ଦାୟିତ୍ୱ। ସେଥିପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ। ସାପ କିଛି ବାଟ ଆଗକୁ ଯାଇ ରହିଗଲା। ସୁଇଟି ଦେଖିଲା ସେଠି ଗୋଟେ କ୍ଷତ ଅବସ୍ଥାରେ ଝିଅଟିଏ ପଡ଼ିଛି। ରାଜ ମତେ ସାହାଯ୍ୟ କର, ଏଇ ଝିଅଟି ପାଇଁ ପାଣି ନେଇକି ଆସ। ରାଜ ଦୌଡ଼ି ଯାଇ ପାଣି ନେଇକି ଆସିଲା ଆଉ ସେଇ ପାଣିକୁ ଝିଅର ମୁହଁରେ ମାରିଲା। ସେ ଝିଅଟିର ଚେତା ଫେରି ଆସିଲା ଆଉ ଚେତା ଫେରିବା ମାତ୍ରେ ଝିଅଟି ଚିତ୍କାର କରିବାକୁ ଲାଗିଲା, ନାଗରାଜ, ନାଗରାଜ। ରାଜ ଆଉ ସୁଇଟି ଡରିଗଲେ। କିଏ ତମେ, କିଏ? ମୁଁ ନାଗରାଇଜର ନାଗରାଣୀ, ମୋ ନାଗରାଜା କାହିଁ? ମୁଁ ଏଇଠି ଅଛି ନାଗରାଣୀ। ଆଉ ସେ ସାପଟି ଗୋଟେ ପୁଅରେ ପରିଣତ ହେଇଗଲା। ନାଗରାଜା ତମେ ଠିକ ଅଛ ତ? ସେ ତାନ୍ତ୍ରିକ ତମର କିଛି କ୍ଷତି କରିନି ତ? ସିଏ ମୋ ସବୁ ଶକ୍ତି ମୋ ଠାରୁ ନେଇଯାଇଛି। ମୁଁ ଆଉ ବେଶୀ ସମୟ ଯାଏ ମଣିଷ ରୂପରେ ରହିପାରିବି ନାହିଁ। ନାଗରାଣୀ ସିଏ ତମର କ'ଣ କଲା? ମୁଁ ଆଉ ଅଳ୍ପ ସମୟ ହିଁ ବଞ୍ଚିବି ନାଗରାଜା। ମୁଁ ମୋ ସବୁ ଶକ୍ତି ତମକୁ ଦେଇ ଦଉଛି। ଆଉ ନାଗରାଜା ମନେ ରଖ, ମୁଁ ତମ ପାଖକୁ ପୁଣି ଫେରିବି। ନା ନାଗରାଣୀ, ମୁଁ ତମକୁ କିଛି ହବାକୁ ଦେବିନି। ଆମେ ଦୁହେଁ ଏକାଠି ରହିବା। ନାଗରାଜା ସେମିତି ହୁଅନି। ତମେ ଶୁଣ, ତମେ 5ଟା ଅମାବାସ୍ୟା ପ୍ରଭୁ ଶିବଙ୍କର ପୂଜା କରିବ। ଆଉ 5ଟା ଅମାବାସ୍ୟା ପୂରଣ ହେବା ମାତ୍ରେ ତମକୁ ମୋ ସବୁ ଶକ୍ତି ମିଳିଯିବ। ଆଉ ତମେ ମୋ ଶରୀରକୁ କେଉଁଠି ଲୁଚେଇ ଦେଇଥିବ। ଆଉ ମୁଁ ଯେତେବେଳେ ପୁଣି ଥରେ ଜନ୍ମ ନେଇ ମୋ ଶରୀରକୁ ଦେଖିବି, ମୋର ସବୁ ମନେ ପଡ଼ିଯିବ। ମୁଁ ପୁଣି ଆସିବି ନାଗରାଜା, ମୁଁ ପୁଣି ଜନ୍ମ ନେବି ନାଗରାଜା। ନାଗରାଣୀ ନାଗ ଅବତାର ନବ ବୋଲି କଥା ଦେଇ ନାଗରାଜାକୁ ଛାଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ଆଉ ନାଗରାଜା କାନ୍ଦି କାନ୍ଦି ନାଗରାଣୀକୁ କୋଳେଇକି ବସି ପଡ଼ିଲା। ଧୀରେ ଧୀରେ ନାଗରାଣୀ ନାଗ ରୂପରେ ପରିଣତ ହେଇଗଲା। ଏଥିମଧ୍ୟରେ ରାଜ ଆଉ ସୁଇଟି ସାହସ କରି ନାଗରାଜା ପାଖକୁ ଆସିଲେ। ଦେଖ ନାଗରାଜା, ଯାହା ହୁଏ ଭଲ ପାଇଁ ହୁଏ, କିଛି ମନ ଦୁଃଖ କରନି, ସବୁ ଠିକ ହେଇଯିବ। ନାଗରାଜା ନାଗରାଣୀ ଯାହା କହିଥିଲେ ଏବେ କର, ତାଙ୍କ ଶରୀରକୁ ସମ୍ଭାଳିକି ରଖ। କେବଳ ନାଗରାଣୀ ତ ଥିଲା ଏ ସଂସାରରେ ମୋର, ଭଗବାନ ତାକୁ ବି ମୋ ଠାରୁ ଦୂରେଇ ନେଲେ। ଏବେ ମୁଁ କ'ଣ ପାଇଁ ବଞ୍ଚିବି? ଆରେ ସେ ତ କହିକି ଯାଇଛନ୍ତି କି ସେ ପୁଣି ଫେରିବେ, ଚିନ୍ତା କରନି। ହଁ ନାଗରାଜା, ସେ ଆସିକି ତମକୁ ନ ପାଇଲେ କ'ଣ କରିବେ? ତମକୁ ବଞ୍ଚିବାକୁ ପଡ଼ିବ ନାଗରାଣୀଙ୍କ ପାଇଁ। ମୁଁ ସେଇ ତାନ୍ତ୍ରିକକୁ ଛାଡ଼ିବିନି। କିଏ ତାନ୍ତ୍ରିକ? କ'ଣ କରିଥିଲା ସେ? ମୁଁ ଆଉ ନାଗରାଣୀ ସେଇ ଗୁମ୍ଫାରେ ରହୁଥିଲୁ। ଦିନେ ଆମେ ଏମିତି ବୁଲୁ ବୁଲୁ ଦେଖିଲୁ ଜଣେ ତାନ୍ତ୍ରିକ କ୍ଷତ ଅବସ୍ଥାରେ ପଡ଼ିଛି। ନାଗରାଣୀ ତାକୁ ଏ ଅବସ୍ଥାରେ ଦେଖି ତା ପାଖକୁ ଗଲେ। ନାଗରାଜା, ୟାକୁ ଗୋଟେ ସାପ କାମୁଡ଼ି ଦେଇଛି। ବିଷ ତା ଦେହ ସାରା ଚରିଗଲାଣି। ଲାଗୁଛି ଇଏ ବି ଜଣେ ଶିବ ଭକ୍ତ, ତ ୟାକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ନାଗରାଜା କାମୁଡ଼ିଥିବା ସ୍ଥାନରେ ନାଗମଣିକୁ ରଖିଦେଲା। କିଛି ସମୟ ମଧ୍ୟରେ ସବୁ ବିଷ ବାହାରିଗଲା। ସେମାନେ ଦୁଇ ଜଣ ତାପରେ ସେଠାରୁ ଚାଲିଗଲେ। କିନ୍ତୁ ତାନ୍ତ୍ରିକ ସେ ନାଗମଣିକୁ କେମିତି ନିଜର କରିବ ବୋଲି ଚିନ୍ତା କଲା। କିଛି ଦିନ ପରେ ସେ ପୁଣି ଆସିଲା ଆଉ ନିଜ ତନ୍ତ୍ରବିଦ୍ୟା ବଳରେ ନାଗରାଣୀ ଠାରୁ ନାଗମଣି ନେବା ପାଇଁ ଚିନ୍ତା କଲା। କିନ୍ତୁ ନାଗରାଣୀର ଶକ୍ତି ଆଗରେ ସେ ହାରିଗଲା ଆଉ ସେଠାରୁ ପଳାଇଗଲା। ନାଗରାଜା, ଏ ଜାଗା ଆମକୁ ଛାଡ଼ିବାକୁ ପଡ଼ିବ, କାରଣ ସେ ତାନ୍ତ୍ରିକ ପୁଣି ଆସିବ। ନାଗରାଣୀ, କିନ୍ତୁ ତମେ ତ ଜାଣିଛ ମୋ ପାଖରେ ନାଗମଣିର ସବୁ ଶକ୍ତି ଏପର୍ଯ୍ୟନ୍ତ ଆସିନାହିଁ। କେବଳ ତମେ ଦେଇଥିବା ଗୋଟେ ଶକ୍ତି ଅଛି, ରୂପ ବଦଳେଇବାର। ଆଉ ତମେ ହିଁ ତ କହୁଥିଲ ମୋତେ ଏଇ ଗୁମ୍ଫାରେ ଶିବଙ୍କର ପ୍ରାର୍ଥନା କରିବା ପାଇଁ। ଆଉ 7ଟା ହିଁ ଅମାବାସ୍ୟା ବାକି ରହିଲା, ତାପରେ ମୋତେ ବି ସବୁ ଶକ୍ତି ମିଳିଯିବ। ନାଗରାଜା, ତମେ କହୁଛ ସେଥିପାଇଁ ରହିବା, ତମ ଶକ୍ତି ପାଇଁ। କିନ୍ତୁ ଆମକୁ ଏବେ ସାବଧାନ ସହିତ ରହିବାକୁ ପଡ଼ିବ। ତାନ୍ତ୍ରିକ ଜାଣି ସାରିଥିଲା ସେ ନାଗରାଣୀକୁ ଏକୁଟିଆ କାବୁ କରିପାରିବ ନାହିଁ। ସେଥିପାଇଁ ସେ ଆହୁରି ତାନ୍ତ୍ରିକକୁ ସାଥିରେ ନେଇ ଆସିଲା। ତାନ୍ତ୍ରିକ ପୁଣି ଆସିବାର ଦେଖି ନାଗରାଣୀ ରାଗିଗଲା ଆଉ ନାଗରାଣୀ ତାନ୍ତ୍ରିକକୁ ମାରିଦେବ ବୋଲି ଭାବିଲା। ଆରେ ତୁ ଭଲ ବୋଲି ମୁଁ ଭାବୁଥିଲି, କିନ୍ତୁ ତୁ ତ ଗୋଟେ ଶୈତାନ। ନିଜ ଶକ୍ତିକୁ ଭଲ କାମରେ ଲଗା। ଓହୋ ଓହୋ, ଆରେ ତୁ ବୋଧେ ଏଇ ଚାମୁଣ୍ଡାକୁ ଜାଣିନୁ। ମୁଁ ତୋତେ ଆଉ ତୋ ମଣିକୁ 2ଟା ଯାକକୁ ନେବିଲୋ। ଆଉ ତାପରେ ତୁ ସେଇଆ କରିବୁ ଯାହା ମୁଁ ତୋତେ କରିବାକୁ କହିବି। ନାଗରାଣୀ ରାଗିଯାଇ ଗୋଟେ ବଡ଼ ନାଗ ରୂପ ନେଇଗଲା ଆଉ ଚାମୁଣ୍ଡାକୁ ଆକ୍ରମଣ କରିବାକୁ ଲାଗିଲା। କିନ୍ତୁ ଚାମୁଣ୍ଡା ନିଜ ତନ୍ତ୍ର ଶକ୍ତିରେ ଅଦୃଶ୍ୟ ହେଇଗଲା। ଓହୋ ହୋ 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 ହୋ, ତୁ ମୋର କିଛି ବି କରିପାରିବୁନି ଲୋ। ତୁ କେବଳ ସାମାନ୍ୟ ଗୋଟେ ନାଗୁଣୀ ଆଉ ମୁଁ ଗୋଟେ ଖଳନାୟକ। ଆଉ ଚାମୁଣ୍ଡା ଗୋଟେ ନିଆଁ ଗୋଳା ନାଗରାଣୀ ଆଡ଼କୁ ଛାଡ଼ିଲା। ଆଉ ନାଗରାଣୀ ସେ ନିଆଁର ଆଘାତରେ ଚେତା ହରାଇ ବସିଲା। ନାଗରାଜା ଏହା ଦେଖି ସହିପାରିଲା ନାହିଁ ଆଉ ନାଗରାଣୀକୁ ବଞ୍ଚାଇବା ପାଇଁ ସେ ଚାମୁଣ୍ଡା ଆଡ଼କୁ ପଳାଇ ଆସିଲା। ଚାମୁଣ୍ଡା, ତତେ ନାଗରାଣୀକୁ ଛୁଇଁବା ଆଗରୁ ମୋ ସହ ଲଢ଼େଇ କରିବାକୁ ପଡ଼ିବ। ଓହୋ ଓହୋ, ଏବେ ଦେଖ ବେ, ହିରୋ ଆସିଲାଣି। ତୁ ଆସିଲୁ ଭଲ କଲୁ। ତୁ ମୋ କାମ ଆହୁରି ସହଜ କରିଦେଲୁ।
ତାପରେ ଚାମୁଣ୍ଡା ମନ୍ତ୍ର ହେଇଥିବା ପାଣିକୁ ନାଗରାଜା ଉପରକୁ ଫିଙ୍ଗିଦେଲା ଆଉ ନାଗରାଜା ଶକ୍ତିହୀନ ହେଇଗଲା। ଚାମୁଣ୍ଡା ତ ଲଢ଼େଇ ମୋ ସହ, ନାଗରାଜା ସହ ନୁହେଁ, ତାକୁ ଛାଡ଼ିଦେ, ରହିଯା। ଲଢ଼େଇ ଲଢ଼େଇ ମୁଁ କରିବିନି ଲୋ, ଖାଲି ସେ ନାଗମଣିକୁ ମୋତେ ଦେଇଦେ, ନହେଲେ ତ ନାଗରାଜାକୁ ତାପରେ ଚାମୁଣ୍ଡା ପୁଣି ଗୋଟେ ମନ୍ତ୍ର ନାଗରାଜା ଆଡ଼କୁ ଛାଡ଼ିଲା ଆଉ ନାଗରାଜା ଗୋଟେ ଛୋଟ ସାପରେ ପରିଣତ ହେଇଗଲା। ରହିଯା ଚାମୁଣ୍ଡା, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ନାଗରାଜାକୁ ଛାଡ଼ିଦେ। ତ ନାଗରାଜା ତ ଶକ୍ତିହୀନ ହେଇଯାଇଛି। ସେ ନାଗ ରୂପରୁ ମଣିଷ ରୂପ ଅଳ୍ପ ସମୟ ପାଇଁ କେବଳ ହେଇପାରିବ, ଆଉ ଯଦି ବେଶୀ ସମୟ ପାଇଁ ମଣିଷ ରୂପରେ ସେ ରହିଲା ତାହେଲେ ସେ ମୃତ୍ୟୁବରଣ କରିବ। ଚାମୁଣ୍ଡା ନାଗରାଜାକୁ ଗୋଟେ ସୁନା ଅଣ୍ଡାରେ ପରିଣତ କରିଦେଲା। ନାଗରାଣୀ ନାଗରାଜାକୁ ସେଇ ଅଣ୍ଡାରୁ ମଣିଷ ରୂପ ଦେବା ପାଇଁ ସେ ଉପରକୁ ଯାଦୁ କରିବାକୁ ଲାଗିଲା, କିନ୍ତୁ କିଛି ବି ପ୍ରଭାବ ଦେଖେଇଲା ନାହିଁ। ହଉ, ତୁ ତାହେଲେ ମାନିବୁନି, ରହ ତ ନାଗରାଜାକୁ ମୁଁ ଶେଷ କରିଦେଉଛି। ରହ ଚାମୁଣ୍ଡା, ପ୍ରଥମେ ମୋତେ କଥା ଦେ ଯେ ନାଗମଣି ମିଳି ସାରିଲା ପରେ ତୁ ମୋତେ ଆଉ ନାଗରାଜାକୁ ଛାଡ଼ିଦେବୁ। ହଉ ହେଲା, ଆଉ ଛାଡ଼ିଦେବି। ନାଗରାଣୀ ନାଗମଣିକୁ ଗୋଟେ ପଥର ଉପରେ ପ୍ରକଟ କରାଇଲା, କିନ୍ତୁ ନାଗମଣି ବିନା ସେ ଶକ୍ତିହୀନ ହେଇଯାଇଥିଲା। ତା ଦେହରେ ଆଉ ଶକ୍ତି ହିଁ ନଥିଲା, ସେ ବେହୋସ ହେଇଗଲା। ଆଉ ତାପରେ ଚାମୁଣ୍ଡାର ଚେଲା ନାଗରାଣୀକୁ ମଧ୍ୟ ଅଣ୍ଡାରେ ପରିଣତ କରାଇଦେଲା। ଆରେ ଇଏ କ'ଣ ହେଉଛି? ଯିଏ ବି ସେ ନାଗରାଣୀକୁ ଛୁଉଁଛି ସେ ସାପ ହେଇକି ଦୁଇ ଖଣ୍ଡ ହେଇଯାଉଛି। ଏହାପରେ ଚାମୁଣ୍ଡା ଜଲ୍ଦି ନାଗମଣିକୁ ସେଠାରୁ ନେବାକୁ ଗଲାବେଳେ ତାକୁ ତା ସହ ଆସିଥିବା ଜଣେ ଲୋକ ପଛଆଡ଼ୁ ଧରିକି କହିଲା, ଆରେ ଚାମୁଣ୍ଡା, ଏ ନାଗମଣି ମୋର। ତୋ ଯୋଗୁଁ ମୋ ଲୋକମାନେ ସବୁ ମରିଗଲେ, ତେଣୁ ଏ ନାଗମଣି ଉପରେ ମୋର ଅଧିକାର ଅଛି। ଆରେ ମୋତେ ଛାଡ଼ିଦେ, ନହେଲେ ତୋତେ ବି ସେଇଭଳି ମାରିଦେବି। ତୁ ବଞ୍ଚିଲେ ତ? ଆଉ ତାପରେ ସେ ଚାମୁଣ୍ଡାକୁ ଉଠାଇ ଫିଙ୍ଗିଦେଲା। ଚାମୁଣ୍ଡା ଦୂରରେ ପଡ଼ିଲା ଆଉ ସେ ଲୋକଟି ଚାମୁଣ୍ଡାକୁ ଗୋଳିଟିଏ ମାରିଦେଲା। ଚାମୁଣ୍ଡା ବେହୋସ ହେଇଗଲା। ଆଉ ନାଗରାଜା ନାଗରାଣୀ ଦୁହେଁ ଅଣ୍ଡାରେ ପରିଣତ ହେଇସାରିଥିଲେ। ଆଉ ନାଗମଣି ନିଜ ରକ୍ଷା ପାଇବା ପାଇଁ ବିଷାକ୍ତ ଧୂଆଁ ଛାଡ଼ିବାକୁ ଲାଗିଲା ଆଉ ତାର ତେଜ କମିବାରେ ଲାଗିଲା। ଆଉ ସେ ଲୋକଟି ଡରି ଦୌଡ଼ି ପଳାଉଥିବା ସମୟରେ କାନ୍ଥରେ ବାଡ଼େଇ ହୋଇ ବେହୋସ ହେଇଗଲା। ଆଉ ତାପରେ ତମେ ଦୁଇଜଣ ସେଠାକୁ ଆସିଲ, ଆଉ ଯେଉଁ ଲାଇଟ୍ ତମେ ଦେଖିଥିଲ ସେ ଲାଇଟ୍ ଥିଲା ନାଗମଣିର। କିନ୍ତୁ ତମେ ଦୁଇଜଣ ତାନ୍ତ୍ରିକ ଆଉ ତା ଚେଲାମାନଙ୍କୁ ସେଠୁ ଦେଖିପାରିଲ ନାହିଁ, କାରଣ ସେମାନେ ଦୁଇଜଣ ବେହୋସ ହେଇକି ପଡ଼ିଥିଲେ। ଆଉ ଯେଉଁ ସାପକୁ ତମେ ଦେଖିଲ ସେମାନେ ତାନ୍ତ୍ରିକର ହିଁ ଲୋକ ଥିଲେ, କିନ୍ତୁ ସେମାନେ ଭଲ ଲୋକ ଥିଲେ। ସେଥିପାଇଁ ନାଗରାଣୀ ଯେତେବେଳେ ଜନ୍ମ ନେବ ସେମାନେ ଦୁଇଜଣ ବଞ୍ଚିଯିବେ। ନାଗରାଜା, କିନ୍ତୁ ସେ ନାଗମଣିର କ'ଣ ହେଲା କହୁଛି। କିନ୍ତୁ ନାଗରାଜାର ଶକ୍ତି କମି ଯାଇଥିବାରୁ ସେ ପୁଣି ମଣିଷରୁ ସାପ ହେଇଗଲା। ନାଗମଣିର କ'ଣ ହେଲା ଆମେ ଜାଣିବା ପରବର୍ତ୍ତୀ ଏପିସୋଡ଼ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍